नमस्कार दर्शक बंधु। आज आपण जानिबे दुनियार बा विश्वर सबुठारु 5टी बड़ डैम विषय रे। ता पूर्वरु चैनल को सब्सक्राइब करी बेल आइकन को ऑन करी दियंतु, जा फलले एमिठी वीडियो सर्वप्रथम पाई पारिबे। नंबर 5 गोरी डैम। ए डैम टी भेनेजुलार सारे अवस्थित। এই ড্যামটি 135 বিলিয়ন কিউবিক মিটার পানি সংগ্রহ করিথায়ে। এই ড্যামর হাইট 162 মিটার এবং লম্বা 7.5 কিলোমিটার অटे। ଏହା 10,200 मेगावाट ବିଦ୍ୟୁତ ଉତ୍ପାଦନ କରିବାର କ୍ଷମତା ରଖିଅଛି। ଏହା 1963 ରେ ନିର୍ମାଣ କରାଯାଇଥିଲା ଓ 1978 ରେ ଉଦ୍ଘାଟନ କରାଯାଇଥିଲା। ନମ୍ବର 4 ଜନସନ୍ ଡ୍ୟାମ୍। ଏହି ଡ୍ୟାମ୍ଟି କାନାଡ଼ାରେ ଅବସ୍ଥିତ। ଏହି ଡ୍ୟାମ୍ଟି 140 ବିଲିୟନ କ୍ୟୁବିକ୍ ମିଟର ପାଣି ସଂଗ୍ରହ କରିଥାଏ। ଏହି ଡ୍ୟାମ୍ର ହାଇଟ୍ 214 ମିଟର ଏବଂ ଲମ୍ବା 1,314 ମିଟର ଅଟେ। ଏହା 1959 ରେ ନିର୍ମାଣ କରାଯାଇଥିଲା ଓ 1970 ରେ ଉଦ୍ଘାଟନ କରାଯାଇଥିଲା। ଏହା 10,235 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବାର କ୍ଷମତା ରଖିଅଛି। ନମ୍ବର 3 ଆକୋସମ୍ବା ଡ୍ୟାମ୍। ଏହି ଡ୍ୟାମ୍ଟି ଘାନାରେ ଅବସ୍ଥିତ। ଏହି ଡ୍ୟାମ୍ଟି 144 ବିଲିୟନ କ୍ୟୁବିକ୍ ମିଟର ପାଣି ସଂଗ୍ରହ କରିବାର କ୍ଷମତା ରଖିଅଛି। ଏହି ଡ୍ୟାମ୍ର ହାଇଟ୍ 114 ମିଟର ଅଟେ ଏବଂ ଲମ୍ବା 660 ଫୁଟ ଅଟେ। ଏହା 1,338 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବାର କ୍ଷମତା ରଖିଅଛି। ଏହା 1961 ରେ ନିର୍ମାଣ କରାଯାଇ 1965 ରେ ଉଦ୍ଘାଟନ କରାଯାଇଥିଲା। ନମ୍ବର 2 ବ୍ରାଟକ୍ସ ଡ୍ୟାମ୍। ଏହି ଡ୍ୟାମ୍ଟି ରୁଷିଆରେ ଅବସ୍ଥିତ। ଏହି ଡ୍ୟାମ୍ଟି 169 ବିଲିୟନ କ୍ୟୁବିକ୍ ମିଟର ପାଣି ସଂଗ୍ରହ କରିବାର କ୍ଷମତା ରଖିଅଛି। ଏହି ଡ୍ୟାମ୍ର ହାଇଟ୍ 125 ମିଟର ଅଟେ ଏବଂ ଲମ୍ବା 924 ମିଟର ଅଟେ। ଏହା 4,515 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବାର କ୍ଷମତା ରଖିଅଛି। ଏହା 1954 ରେ ନିର୍ମାଣ କରାଯାଇ 1967 ରେ ଉଦ୍ଘାଟନ କରାଯାଇଥିଲା। ନମ୍ବର 1 କାରିବା ଡ୍ୟାମ୍। ଏହି ଡ୍ୟାମ୍ଟି ଜମ୍ବାଇରେ ଅବସ୍ଥିତ। ଏହି ଡ୍ୟାମ୍ଟି 185 ବିଲିୟନ କ୍ୟୁବିକ୍ ମିଟର ପାଣି ସଂଗ୍ରହ କରିବାର କ୍ଷମତା ରଖିଅଛି। ଏହି ଡ୍ୟାମ୍ର ହାଇଟ୍ 128 ମିଟର ଏବଂ ଲମ୍ବା 579 ମିଟର ଅଟେ। ଏହା 1,626 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବାର କ୍ଷମତା ରଖିଅଛି। ଏହା 1955 ରେ ନିର୍ମାଣ କରାଯାଇ 1959 ରେ ଉଦ୍ଘାଟନ କରାଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଚାଇନା ପୃଥିବୀର ସବୁଠାରୁ ବଡ଼ ଡ୍ୟାମ୍ ନିର୍ମାଣ କରିସାରିଛି, ଯାହା ଫଳରେ କି ପୃଥିବୀର ଗତି ଧୀରେ ଧୀରେ କମ୍ ହେବାକୁ ଯାଉଛି। ଚାଇନାର ଏହି ଡ୍ୟାମ୍ ବିଷୟରେ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରି ଦିଅନ୍ତୁ, ଯାହାଫଳରେ ଏହି ଭିଡ଼ିଓ ପାଇପାରିବେ। ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ଧନ୍ୟବାଦ।